ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଶାର ଆଲୋକ। ଭାବନ୍ତୁ ତ, ଯଦି ଦେଶର ଜନସଂଖ୍ୟାର ସର୍ବାଧିକ ଭାଗ ପ୍ରତି ଯତ୍ନବାନ ନହେଲେ କ'ଣ ହେବ। ଯେମିତିକି ଯୁବକ ଯୁବତୀ, ଅନାଥ ଶିଶୁ, ମଧ୍ୟବୟସ୍କ, ନିରାଶ୍ରୟ ଲୋକ ଏବଂ ନିରାଶ୍ରୟ ବୃଦ୍ଧ ବୃଦ୍ଧା ଅନ୍ୟମାନଙ୍କର ଦୟାର ପାତ୍ର ହେବା ଛଡ଼ା ପରିଣତ ବୟସରେ ସେମାନଙ୍କ ନିକଟରେ କୌଣସି ବିକଳ୍ପ ନାହିଁ। ସେଥିପାଇଁ ଏମାନଙ୍କ ଯତ୍ନ ନିଆଗଲେ ନିଆରା ଏକ ପୃଥିବୀ ସୃଷ୍ଟି ହୋଇପାରନ୍ତା। ନିକଟରେ ଏମିତି 500 ଜଣ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଚାଲିଥିବା ଓଲ୍ଡ ଏଜ୍ ହୋମ୍ ଆଣ୍ଡ ରେସ୍କ୍ୟୁ ସେଣ୍ଟର ଏମିତି କିଛି ଅନୁଭୂତି କରିଛି। ଏମିତି କିଛି ଲୋକଙ୍କ କ୍ଷୁଧା ନିବାରଣ କରିବାଠୁ ପୁଣ୍ୟକାମ କିଛି ନାହିଁ। ଆଦାନୀ କର୍ମଚାରୀ ଏବଂ ଆର୍ଥ ସେଭିୟର୍ସ ଫାଉଣ୍ଡେସନ ପକ୍ଷରୁ ହରିୟାଣା ଗୁରୁଗ୍ରାମର ଭଣ୍ଡୁଆବାରୀ ଗାଁରେ ଡିସେମ୍ବର 9 ତାରିଖରେ 2 ଓଳି ଖାଦ୍ୟ ପ୍ରଦାନ କରାଯାଇଥିଲା। 15 ଦିନ ଧରି ଚାଲିଥିବା ଏହି ଡୋନେସନ କ୍ୟାମ୍ପ ଦିଆସ୍ ଅଫ୍ ହୋପ୍ରେ, ଯାହାକି ଆଦାନୀ ଗ୍ରୁପ୍ରୁ 166 ଜଣ ପାଖାପାଖି 50,000 ଟଙ୍କାର ଅନୁଦାନ ଦେଇଛନ୍ତି। ଏହି ସେଣ୍ଟରରେ ନିରାଶ୍ରୟ ହୋଇଯାଇଥିବା ବୟୋଜ୍ୟେଷ୍ଠ, ମାନସିକ ସନ୍ତୁଳନ ହରାଇଥିବା ଲୋକେ, ନିରାଶ୍ରୟ ମହିଳା, ଦୁଷ୍କର୍ମର ଶିକାର ମହିଳା, HIV ଆକ୍ରାନ୍ତ ଭଳି ଲୋକ 18 ରୁ 100 ବର୍ଷ ବୟସ ମଧ୍ୟରେ ରହିଆସୁଛନ୍ତି, ଯେଉଁମାନଙ୍କୁ ଲଞ୍ଚରେ ଉତ୍ତମ ଖାଦ୍ୟ ସହ ସକାଳ ଜଳଖିଆରେ ପକୁଡ଼ି ଆଦି ପରଷାଯାଉଛି। ଏଠାରେ ଏମାନଙ୍କୁ ମିଳୁଥିବା ଖାଦ୍ୟ ଏବଂ ରହଣକୁ ନେଇ ଅନ୍ତେବାସୀମାନେ ବିଶେଷ ଭାବେ ଖୁସି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।